କିଏ ଅଛି ନା ଜବାବର ରାଲି କରୁଥିଲି ସେ ଟିକେ ଶୁଣିଲା ନାହିଁ କିଏ କହିବି କିଏ ଅଛି ମୋର କହିବି ଲୋ ବା ଏ କଥା ଏ ବହି କଥା ଶୁଣିକିରି ମଶା ଉଡ଼ି ଯାଉଛି ଲୋ ବା ବହୁ ଚର୍ଚ୍ଚିତ ଆଠଗଡ଼ ଗୁରୁଡ଼ି ଛାଟିଆ ସମବାୟ ସ୍କାମର ତାତି ରାଜଧାନୀରେ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ବାସଭବନ ସମ୍ମୁଖରେ ଧାରଣାରେ ବସିଲେ ଚାଷୀ ହେଲେ ଦେଖା ମିଳିଲାନି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଦୀର୍ଘ ସମୟ ଧରି ଧାରଣାରେ ବସି ରହିବା ପରେ ଶେଷରେ ଧାରଣାରତ ଚାଷୀଙ୍କୁ ଉଠାଇ ନେଇଥିଲା ପୋଲିସ ଚାଷୀଙ୍କ ଅଭିଯୋଗ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ତାଙ୍କ ଭାଇ ବୀରେନ୍ଦ୍ର ସ୍ୱାଇଁଙ୍କ ଚାପରେ ହୋଇଥିବା ସ୍କାମକୁ ଚାପି ଦିଆଯାଉଛି ଘଟଣାର ତଦନ୍ତ ହେଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଅସଲ ମୁଖା ପଦାକୁ ଆସିପାରନ୍ତା ବୋଲି ଚାଷୀମାନେ କହୁଥିବା ବେଳେ ପୋଲିସ ନାଲିଆଖି ଦେଖାଇ ଉଠାଇ ନେଇଛି ଶୋଷଣର ଶିକାର ହୋଇଥିବା ଚାଷୀମାନଙ୍କୁ ଏ ଲୋନ୍ ଆମେ ଆଉ ଶୁଝିପାରିବୁ କି ଆଜ୍ଞା ସବୁ ସେଇ ବଡ଼ ବଡ଼ିଆ ରାଜା ସ୍ୱାଇଁ ତାଙ୍କ ଭାଇ ବୀରେନ୍ଦ୍ର ସ୍ୱାଇଁଙ୍କ ହାତ ଅନୁସାରେ ଏମାନେ ଚାରି ଚାରି ଜଣ ଯେଉଁ ଅଛନ୍ତି କର୍ମଚାରୀ ତାଙ୍କୁ କ'ଣ ଖାଲି ସସପେକ୍ଟ କରି ବସେଇଦେଲେ ଆମ ପଇସା ନେଇ ପାଇଯିବୁ ଆମେ ଗରିବ ଲୋକ ମରିବା ଛଡ଼ା ଆଉ କ'ଣ ଉପାୟ ଏମାନେ ଏମାନେ ଜାଣିନାହାନ୍ତି କହିବେ ମନ୍ତ୍ରୀ ଜାଣିନାହାନ୍ତି ମନ୍ତ୍ରୀଙ୍କ ପାଖରେ ଆମେ ଆପଡ଼ିନୁ ମନ୍ତ୍ରୀ କୁମ୍ଭ ନିଦ୍ରାରେ ଶୋଇଛନ୍ତି ଆମ କଥା ଡାକ ଶୁଣୁନାହାନ୍ତି ଯଦି ସେ ଜାଣିଥାନ୍ତେ ଆମେ ଯେତିକି ଗୁହାରି କଲୁଣୁ ଆମର ନ୍ୟାୟ ଆମେ ପାଇସାରନ୍ତୁ ଗୋଟିଏ ବହିରେ ମୁଁ ଉଠେଇଥିଲି 9,000 ଟଙ୍କା 200 ଟଙ୍କା ବହି ଥିଲା ମୋ ବହିରେ ଦେଖ 2,60,000 / 62,000 / 62,000 କେତେ ଟଙ୍କା ଉଠିଛି ତେଣୁ କରିକି ଯେତେ ଆମେ ପଚାରିଲେ ତାଙ୍କୁ ଯାଇ ପଚାରିଲୁ ମୋ ପଇସା କିଏ ନେଲା ନା ତୁମ ମନ୍ତ୍ରୀ ଯେଉଁ କରିଥିଲ ତୁମ ମନ୍ତ୍ରୀ ଜବରଦସ୍ତ କାହାକୁ ନ ପଚାରି ପଇସା ଉଠେଇକି ନେଲେ ଆମେ କ'ଣ କରିବୁ ଆମକୁ କହିଲେ କ'ଣ ହେବ ତୁମ ମନ୍ତ୍ରୀ ଯାହା କହିଲେ ଆମେ ସେଇଆ କଲୁ କାହା ଆକାଉଣ୍ଟରୁ 4 ଲକ୍ଷ ତ କାହା ଆକାଉଣ୍ଟରୁ ଯାଇଛି 3 ଲକ୍ଷ ଚାଷୀଙ୍କ ନାଁରେ ଋଣ କରି ଚାଷୀଙ୍କୁ ଚୂନ ଲଗାଇଛନ୍ତି ସମବାୟ ବିଭାଗର ବାବୁ ଆଉ ନ୍ୟାୟ ପାଇଁ ଶହ ଶହ ଚାଷୀ ଏ ଅଫିସରୁ ସେ ଅଫିସକୁ ଦୌଡ଼ି ଦୌଡ଼ି ହେଲେଣି ନୟାନ୍ତ ହେଲେ କେହି ଦେଉନାହାନ୍ତି ନ୍ୟାୟ ଆଠଗଡ଼ ବିଧାୟକ ତଥା ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଛତ୍ରଛାୟାତଳେ ରହି ଏପରି ବଡ଼ ଠକେଇ ହୋଇଥିବା କଥା କହିଛନ୍ତି ଚାଷୀମାନେ ସେପଟେ ଏହି ଘଟଣାରେ ମନ୍ତ୍ରୀଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ମନ୍ତ୍ରୀ ଆଇସୋଲେସନରେ ଥିବା କଥା କହିଛନ୍ତି ତାଙ୍କ ବାସଭବନର କର୍ମଚାରୀ ଆମେ ତାଙ୍କ ଦରବାର ସାମ୍ନାରେ ବସିଛୁ ଆଜି ଆମର ଦାବି ଅଛି ଆମର ଋଣ କେମିତି ଆମେ ନ୍ୟାୟ ପାଇବୁ କେମିତି ଆମର ଋଣମୁକ୍ତ କେମିତି ହବୁ ଏହା ଯଦି ଯେଉଁମାନେ ଆମର ହଡ଼ପ କରିଛନ୍ତି ଆମେ ଶୁଣିବାକୁ ପାଇଲୁ ଯେ ସମବାୟ ମନ୍ତ୍ରୀ ମହୋଦୟ କରିଛନ୍ତି ତାଙ୍କ ଭାଇ ବୀରେନ୍ଦ୍ର ପ୍ରତାପ ସ୍ୱାଇଁ କରିଛନ୍ତି ଏହା ଆମେ ଖବର ପାଇଲୁ ଯେ ସେକ୍ରେଟେରୀ ତାଙ୍କ ପିଅନ ଯିଏ ଅଛନ୍ତି ଆମ ଗ୍ରୁଜେଟ ସୋସାଇଟିର ତାଙ୍କଠାରୁ ଆମେ ଖବର ପାଇଲୁ ଯେ ସମବାୟ ମନ୍ତ୍ରୀ ଏହାକୁ ହଡ଼ପ କରିଛନ୍ତି ଆମର 1,00,000 ଟଙ୍କା ହଡ଼ପ କରାଯାଇଛି ସେ ହୋମ୍ ଆଇସୋଲେସନରେ ଅଛନ୍ତି ତାଙ୍କର ଯିଏ ରକ୍ଷଣାବେକ୍ଷଣ କରୁଛନ୍ତି ତାଙ୍କୁ ମୁଁ ପଚାରିକି ବୁଝିଥିଲି ବର୍ତ୍ତମାନ ସେ କଥା କହି ଶୁଣିଏ ନାହାନ୍ତି ଅଛନ୍ତି ସେ ହୋମ୍ ଆଇସୋଲେସନରେ ହୋମ୍ ଆଇସୋଲେସନ ଏ ଜାଗାରେ ନାହାନ୍ତି ଆଜ୍ଞା ହଁ ତାଙ୍କର ଯିଏ କେୟାର ଟେକର ଅଛନ୍ତି ମୁଁ ତାଙ୍କୁ ଜଣେଇ ଦେଇଛି ଅଛନ୍ତି ମିନିଷ୍ଟର ତ କଥା ହୋଇପାରୁନାହାନ୍ତି ଆଉ ଭଲ ହେଲେ ସେ ଆନ୍ସର ଦେବେ ଆଉ କାମ କରୁନି କି ମୋ ସରକାର କାମ କରୁନି ଜିରୋ ଟଲରାନ୍ସ କାହିଁକି ଚାଷୀଙ୍କୁ ମିଳୁନି ନ୍ୟାୟ ଏହାକୁ ନେଇ ଉଠିଛି ପ୍ରଶ୍ନ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦେବେନ୍ଦ୍ରଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍